ନିକତମ ପ୍ରଧାନ ଗତ 13 ତାରିଖ ଏପ୍ରିଲ ମାସ 2023 ମସିହାରେ ମୁଁ ବିଜେଡ଼ିରେ ଯୋଗଦାନ କରିଥିଲି। କିନ୍ତୁ ଦୀର୍ଘ ବର୍ଷ ମୁଁ ଭାରତୀୟ ଜନତା ପାର୍ଟିରେ ପ୍ରାୟ 30 ବର୍ଷ କାମ କରିଛି ପିଲାଦିନୁ। ବର୍ତ୍ତମାନ ବିଜେଡ଼ିରେ ଦେଖିଲି ସେ ବିଶୃଙ୍ଖଳିତ ପାଇଁ ମୁଁ ବାଧ୍ୟ ହୋଇ ମୁଁ ଘର ବାହୁଡ଼ା ମୋର ନିଜ ଯେଉଁ ପରିବାର ଥିଲା ପୁରୁତନ ପରିବାର ଥିଲା ସେଇ ପରିବାରକୁ ମୁଁ ଲେଉଟି ଆସିଛି। ଏବଂ ମୁଁ ବର୍ତ୍ତମାନ ଖୁସି ଅଛି ଯେ ମୋର ଯେଉଁ ଦଳ ଥିଲା ନିଜ ଦଳ ଥିଲା ଯେ ମୋତେ ପରିଚୟ ଦେଇଥିଲା ଭାରତୀୟ ଜନତା ପାର୍ଟି ଓ ଆଜି ସେଇ ଦଳରେ ବିଧିବଦ୍ଧ ଭାବେ ମୁଁ ଯୋଗଦାନ କଲି ଏବଂ ଖୁସି ଅଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।